ଆରେ ବମ୍ ଫୁଟିଲା ଆରେ ଫୋନ୍ କଲୁ ଏଠି ଫୋନ୍ କରିଦେଲୁ ଫାୟାର ଗାଡ଼ିକି ଆରେ ଫାଇଟା ଶୁଣୁ ଫୋନ୍ କଲ କି ଜନ ଏଟା ବମ୍ କେହି ଯାଉନି କେହି ଯାଉନି ପାଖକୁ କେହି ଯାଉନି ସେ ଫାୟାର ବାଲା ଆସନ୍ତୁ ଆସନ୍ତୁ Success can be simple with TSG Gurukul. Endless career. Right move for bright future. TSG Gurukul. Phone 94387-82020.